ଭାଇ, ଟିକେ ଲାଇଫ୍ରେ ସିରିୟସ୍ ହେଇକି ନିଜ କ୍ୟାରିୟରଟା ଦେଖିବା ପାଇଁ ପଡ଼ିବ। କାହିଁକି ନା ତୁମେ ଯେଉଁ ଏବେ ଭାବୁଛ ନା, ହଁ, ଲାଇଫ୍ରେ ଦେଖା ହେଇଯିବ, ମୋ ସହିତ ତ ମୋର ପ୍ରେମିକା ଅଛି, ମୋର ଲାଇଫ୍ ପାର୍ଟନର୍ ଅଛି ଆଉ ସେ ମୋ ସହିତ ସବୁବେଳେ ପାଇଁ ରହିବ। ତୁମେ ଯଦି ଜୀବନରେ କିଛି ନ କରିପାରିବ ନା, ସେ ତୁମ ସହିତ ରହିବନି। ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି। ଯେତେବେଳେ ତୁମ ପାଖରେ କିଛି ନଥିବ, ତୁମେ ସକ୍ସେସଫୁଲ୍ ନୁହେଁ, ତୁମ ପାଖରେ ପଇସା ନାହିଁ, ଧନ ସମ୍ପତ୍ତି ନାହିଁ, କିଛି ନାହିଁ, ଲାଷ୍ଟ ଷ୍ଟେଜ୍ରେ ତାଙ୍କ ପିତାମାତା ଯେଉଁଠି ଠିକ୍ କରିବେ, ଗୋଟେ ଭଲ ପିଲାଟେ ଠିକ୍ କରିଛନ୍ତି, ଚାକିରି କରିଛି, ସବୁ କିଛି କରିଛି, ସେ ନିଜେ ଝିଅ ହିଁ କହିବ, ମୁଁ ସେଇଠି ହିଁ ବାହା ହେବି। ସେତେବେଳେ ତୁମକୁ ଦେଖିବନି, 5 ବର୍ଷ 10 ବର୍ଷ ହେଲା ତୁମକୁ ଭଲ ପାଉଛି କି କରୁଛି, କିଛି ଦେଖିବନି। ସେଥିପାଇଁ ନିଜ ଲାଇଫ୍ ନିଜ ଦେଖ। ତୁମେ ଯଦି ସକ୍ସେସଫୁଲ୍ ହେଇଯିବ, ବହୁତ ଭଲ ଭଲ ଝିଅ ମିଳିବେ, ବହୁତ ଭଲ ଭଲ ଝିଅ ତୁମକୁ ମେସେଜ୍ କରିବେ ତାଙ୍କ ସାଇଡ଼୍ରୁ, ଇଭେନ୍ ତୁମେ ଇଣ୍ଟରେଷ୍ଟେଡ଼ ନଥିବ, ବୁଝିଲେ ତ? ସବୁବେଳେ ନିଜ ଲାଇଫ୍ କଥା ଚିନ୍ତା କର, କାହିଁକିନା ଆଜିକାଲି ଯେଉଁ ଭଳିଆ ଦୁନିଆ ହେଇଗଲାଣି, ତୁମ ପାଖରେ ଯଦି ଲାଇଫ୍ ନାହିଁ, କ୍ୟାରିୟର୍ ନାହିଁ, ପଇସା ନାହିଁ, ଟଙ୍କା ନାହିଁ, କିଛି ନାହିଁ, ତୁମେ କିଛି ନୁହେଁ ଦୁନିଆରେ, ତୁମକୁ କେହି ପଚାରିବେନି। ଆଉ ତୁମେ ତୁମ ନିଜ ଲାଇଫ୍ ଖରାପ କରିଦେବ। ତାପରେ ଯେଉଁ ଝିଅକୁ ତୁମେ ଭଲ ପାଉଛ, ସେ ଝିଅ ତ ମିଳିବ ହିଁ ନାହିଁ। ତୁମେ ଯେଉଁ ଯାହାକୁ ତୁମେ ବାହା ହେବ, ଏଟ୍ the end of ଯାହା କେହି ନା କେହି ତୁମ ଲାଇଫ୍ ପାର୍ଟନର୍ ହେବେ ନା, ଯାହା ସହିତ ଲାଇଫ୍ ପାର୍ଟନର୍ ହେବ, ତୁମେ ତ ନିଜ ଲାଇଫ୍ ତ ତୁମେ ଯେମିତି କଷ୍ଟ କଟେଇବ, ସେ ଝିଅ ଯାହାକୁ ବାହା ହେବ ତା ଲାଇଫ୍ ବି କଷ୍ଟରେ ହିଁ ଯିବ। କାହିଁକିନା ତା ପାଖରେ କିଛି ଅପସନ୍ ନଥିବ, ତା ବାପା ମା ପାଖରେ କିଛି ଅପସନ୍ ନଥିବ। ଆଇଦର ସେ ଗରିବ ଝିଅଟେ ହେଇଥିବ ଆଉ ତାଙ୍କ ପାଖରେ କିଛି ଅପସନ୍ ନଥିବ। ତ ଏବେଠୁ ସବୁକିଛି ଚିନ୍ତା କରିକି ଯାହା କରୁଛ କର। କଲେଜ ଲାଇଫ୍ ଏମିତି ୱେଷ୍ଟ କରନି। କଲେଜ ଲାଇଫ୍ ୱେଷ୍ଟ କରିଦେବ ମାନେ ସବୁକିଛି ୱେଷ୍ଟ ହେଇଯିବ। ସେଥିପାଇଁ ଲାଇଫ୍ ପ୍ରତି ଟିକେ ସିରିୟସନେସ୍ ଦେଖେଇକି ସବୁକିଛି ଆଗକୁ ବଢ଼। କାହିଁକିନା ଏସବୁ ସମୟ ଇଏ କରିକି ଆ ସହିତ ବୁଲିବା ପାଇଁ ଯିବା, କୌଣସି ପୂଜା ହେଲା ଗାର୍ଲଫ୍ରେଣ୍ଡ ସହିତ ବୁଲିକି ଯିବା, ବାଇକ୍ରେ ବୁଲିବା, ଟୁର୍ରେ ଯିବା, ଏଇସବୁ ଜିନିଷ ଛାଡ଼ିକି ନିଜ କ୍ୟାରିୟର ପ୍ରତି ଫୋକସ୍ ନିଅ। ଏଇଟା ହେଲା ହାର୍ସ ରିଆଲିଟି ଆଜିକାଲି ଦୁନିଆରେ। ତୁମେ ନିଜେ ଦେଖିଦିଅ, ତୁମର ସିନିୟର ମାନେ କିଏ ଅଛନ୍ତି, ତାଙ୍କୁ ବି ପଚାରିକି ଦେଖିଦିଅ, ସେମାନେ ବି ଫେସ୍ ଦେଇକି ଯାଇସାରିଛନ୍ତି। ତ ଗୋଟେ ଭଲ ଷ୍ଟେପ୍ ଏବେଠୁ ନେଇଯାଅ, କାହିଁକିନା ଲାଇଫ୍ରେ ବହୁତ କିଛି ଡିଫିକଲ୍ଟ ଅଛି ଭାଇ। ଲାଇଫ୍ ତୁମେ ଦେଖିନ ଏପର୍ଯ୍ୟନ୍ତ।